ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତା 20 ତାରିଖରେ ମିଳିବାକୁ ଯାଉଛି ସିଏମ୍ କିଷାନ ଟଙ୍କା, ଯାହା ରାଜ୍ୟ ସରକାର ଓଡ଼ିଶାର ଚାଷୀ ଭାଇମାନଙ୍କୁ ଅକ୍ଷୟ ତୃତୀୟା ଉପଲକ୍ଷେ ଏକ ଉପହାର ସ୍ୱରୂପ ଭେଟ ଦେବାକୁ ଯାଉଛନ୍ତି। 52 ଲକ୍ଷରୁ ଅଧିକ ହିତାଧିକାରୀ ଏହାର ଲାଭ ପାଇପାରିବେ। ଯେଉଁ ହିତାଧିକାରୀଙ୍କ ଆବେଦନ ପ୍ରକ୍ରିୟାରେ ତ୍ରୁଟି ନାହିଁ, ସେହି ହିତାଧିକାରୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସିବ। ଯଦି ପୂର୍ବ କିସ୍ତି ସିଏମ୍ କିଷାନ ଟଙ୍କା ପାଇଥିବେ ଏବଂ ଅକ୍ଷୟ ତୃତୀୟାରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ନ ଆସେ, ତାହେଲେ ସବୁ କିଛି ଠିକ୍ ଥିଲେ ମଧ୍ୟ ଆଉ ଆକାଉଣ୍ଟକୁ ସିଏମ୍ କିଷାନ ବା PM କିଷାନ ଟଙ୍କା ଆସିବ ନାହିଁ। ଏଥର ମାନେ ଅକ୍ଷୟ ତୃତୀୟା କିସ୍ତିରେ ଯଦି ଆକାଉଣ୍ଟକୁ ପଇସା ଆସିଲା ନାହିଁ, ତାହେଲେ କାହିଁକି ଆସିଲା ନାହିଁ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇବି ଏବଂ ଆପଣ ପୁଣି ଥରେ କେମିତି ସେହି ଟଙ୍କା ପାଇପାରିବେ ଆପଣଙ୍କୁ ଜଣାଇବି। ତେଣୁ ଆପଣ ଏ ବିଷୟରେ ଅଧିକ ଜାଣିବା ପାଇଁ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଆସିବା ଯାଏଁ ପୁଣି ଅପେକ୍ଷା କରନ୍ତୁ।